ମାମିଲୁ ଆଜି କଣ କଣ ସ୍ୱାଧୀନତା ଦିବସ। ଆଚ୍ଛା ଆମ ଦେଶର ନାମ କଣ? ଭାରତ। ଭେରି ଗୁଡ। ଆମ ଭାରତ କେବେ ସ୍ୱାଧୀନ ହେଇଥିଲା? କେତେରେ? ଅଗଷ୍ଟ 15। ଆଚ୍ଛା ଆଚ୍ଛା ତମ ପାଟି ଟିକେ ଟିକେ ଲାଗୁଛି ତ ଶୁଭୁନି ଭଲ କି କୁହ। ଅଗଷ୍ଟ 15। ଆଚ୍ଛା ଆମ ଜାତିର ପିତା ନାମ କଣ? ବଢିଆ ଇଚ୍ଛା। ଏଇଟା କଣ କହିବା ଆମେ? ଜାତୀୟ ପତାକା। ଏଇଟା କଣ? ଜାତୀୟ ପତାକା। ଆଚ୍ଛା ଆମ ଜାତିର ପିତା ନାମ କଣ କହିଲେ ଟିକେ? କଣରେ କହିପାରୁ? ଓ ମହାତ୍ମା ଗାନ୍ଧୀ। ଆଚ୍ଛା ତାପରେ ତମେ କହିଲ ଦେଶ ପାଇଁ କଣ ଗୋଟେ କହିଲ? ଏ ବାପରେ।